ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନେହାସ୍ ଖାନା ଖଜାନାକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ର ଏକ ନୂଆ ରେସିପି ନେଇକି ଆସିଛି, ଯାହା ଆପଣ ରେଷ୍ଟୁରାଣ୍ଟରେ ମେନ୍ୟୁ ଲିଷ୍ଟରେ ଦେଖିଥିବେ। କେମିତି ଆମେ ଘରେ ବନାଇ ପାରିବା ଅଳ୍ପ ତେଲରେ ସିଜୱାନ୍ ଚିକେନ୍। ତେଣୁ ଆପଣ ଦେଖନ୍ତୁ, ଏହା ସହଜରେ ଘରେ ବନେଇ ପାରିବା ଆଉ ପିଲାଙ୍କୁ ମଧ୍ୟ ସହଜରେ ଖୁଆଇ ପାରିବା। ପ୍ରଥମେ 1 କେଜି ଚିକେନ୍ ନେଇ ଭଲ ଭାବରେ ଧୋଇଦେବା। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଦହି, ଅଦା ରସୁଣ ପେଷ୍ଟ ଦେଇ ଏକ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିବା। ଯେତେ ସମୟ ପାରିବା ରଖିପାରିଲେ ଭଲ। ଯେତେ ସମୟ ରଖିବା, ତରକାରୀର ସ୍ୱାଦ ହିଁ ବଢ଼ିଯାଇଥାଏ। ତାପରେ କରେଇରେ କିଛି ତେଲ ଦେଇ ତେଜପତ୍ର, ଗୋଟା ମସଲା, କଟା ହୋଇଥିବା ପିଆଜ ଦେବା। ପିଆଜଟିକୁ ଅତି ସହଜରେ ଭାଜି ହେବା ପାଇଁ ଅଳ୍ପ ମାତ୍ରାରେ ଲୁଣ ଦେଇଦେବା। ଯେହେତୁ ପିଆଜ ନାଲି ହୋଇ ଆସିଲେ, ଆମ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ କଷିବା। କଷାଇକିରି ଘୋଡ଼ାଇ ଦେବା। ଆଉ ଏକ ପ୍ୟାନରେ କିଛି ତେଲ ଦେଇ ଗୋଟା ମସଲା, ଶୁଖିଲା ଲଙ୍କା, କଟା ହୋଇଥିବା ପିଆଜ, ଅଦା, କିଛି କୋଲା ରସୁଣ, କାଜୁ ଦେଇ ଭାଜିବା। ତାପରେ ଟମାଟୋ ଦେଇ ଭାଜି ତା'ର ପାଣି ମରି ଆସିଲେ କିଛି ସମୟ ଥଣ୍ଡା କରି ଆମେ ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହୋଇଗଲେ ପ୍ୟାନରେ ପକାଇ ତା'ର କଞ୍ଚା ଅଂଶ ମରିବା ପର୍ଯ୍ୟନ୍ତ ଭାଜିବା। ତମେ କୁହ। ଭାଜି ହୋଇ ଆସିଲେ ଆମେ ଚିକେନରେ କିଛି ଲୁଣ, ଟମାଟୋ ସସ୍, ସେଇ ମସଲା ଆଉ ଚିକେନର 65 ମସଲା ସହଜରେ ମାର୍କେଟରେ ମିଳୁଛି, ତାକୁ ଆଣି ପକାଇକି କଷିବା। କଷି ତରକାରୀର ପାଣି ମରିଗଲା ପରେ ଦେଖନ୍ତୁ ଆପଣମାନେ, ଏଇ ତରକାରୀ କିପରି ଦେଖାଯାଉଛି। ତାପରେ ଆଉ ଏକ ପ୍ୟାନରେ କିଛି ଶୁଖିଲା ଲଙ୍କା, କଟା ହୋଇଥିବା ରସୁଣ, ଭୃଷୁଙ୍ଗା ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରିବା। ସେଇ ଛୁଙ୍କକୁ ସେଇ ତରକାରୀରେ ପକାଇ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇକି ରଖିଲା ପରେ ଦେଖନ୍ତୁ ବନ୍ଧୁଗଣ, ଏହିପରି ହୋଇଯିବ। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ଏଇ ତରକାରୀକୁ କିପରି ସହଜରେ ଘରେ କରିପାରିବେ, କରନ୍ତୁ, ଖାଆନ୍ତୁ ଆଉ କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।